हेलो फ्रेंड्स ମୁଁ ନିହାର ଆଜି ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓ ନୂଆ ଅଧ୍ୟାୟରେ। ଆପଣ ସମସ୍ତେ ଜାଣିଥିବେ ଏବେ 45,000ର ଶିଶୁ ସେବିକା ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ନିୟୋଜିତ ହେବେ। ତେବେ ଶିଶୁ ସେବିକାର ଫୁଲ୍ ବିବରଣୀ ଆପଣମାନେ ନିଶ୍ଚୟ ଜାଣିଥିବେ, ତା ନୋଟିଫିକେସନ୍ ମଧ୍ୟ ଆପଣ ପାଇଥିବେ। ଯଦି ଆପଣ ଏହାର ଅଫିସିଆଲ ନୋଟିଫିକେସନ୍ ପାଇନାହାନ୍ତି ତେବେ ଆପଣ ଆମ ଟେଲିଗ୍ରାମ ଲିଙ୍କ ଜଏନ୍ କରନ୍ତୁ, ଆପଣ ପାଇପାରିବେ କିମ୍ବା ଆପଣ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ମଧ୍ୟ ପାଇପାରିବେ। ତା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣ ଡିଟେଲ୍ ଜାଣିବାକୁ ଚାହୁଁଛନ୍ତି ତେବେ ଆପଣ ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଦିଆଯାଇଛି, ଆପଣ ସମ୍ପୂର୍ଣ୍ଣ এই ଶିଶୁ ସେବିକା ବିଷୟରେ କ'ଣ ଜାଣିପାରିବେ। ଓକେ, ଆଜି ଆମେ ଆଲୋଚନା କରିବା ଶିଶୁ ସେବିକା ମାନେ ସେମାନଙ୍କ କାମ କ'ଣ, ଆକ୍ଚୁଆଲି ଡ୍ୟୁଟି ଅଫ୍ ଶିଶୁ ସେବିକା। ସେମାନଙ୍କର କାମ କ'ଣ? ଦେଖନ୍ତୁ, ପୋଷ୍ଟିଂ ତ ହେଇଯିବେ କିନ୍ତୁ ସେମାନେ କାମ କରିବେ କ'ଣ? ଆପଣ ସମସ୍ତେ ଜାଣିଛନ୍ତି ସ୍କୁଲରେ ଅଛନ୍ତି, ଟିଚରମାନେ ସ୍କୁଲରେ ଅଛନ୍ତି, ଅଙ୍ଗନବାଡ଼ିରେ ମଧ୍ୟ ଅଙ୍ଗନବାଡ଼ି ୱାର୍କର ତାଙ୍କର ଟିଚର ଅଛନ୍ତି। ତ ଏ ଶିଶୁ ସେବିକା ଅଛନ୍ତି, ଏ ଶିଶୁ ସେବିକାମାନଙ୍କ କାମ କ'ଣ ରହିବ, ତାଙ୍କ ଡ୍ୟୁଟି କ'ଣ ରହିବ ଏବଂ ସେମାନେ କେତେ ଘଣ୍ଟା କାମ କରିବେ, ସେମାନଙ୍କୁ ଛୁଟି କେମିତି ମିଳିବ ଏବଂ ସବୁଠୁ ମୁଖ୍ୟ କଥା ହେଲା ସେମାନେ କାହା ନିର୍ଦ୍ଦେଶରେ ସେମାନଙ୍କ ଡ୍ୟୁଟି କରିବେ। ତ ଆଜିର ଭିଡ଼ିଓରେ ଡିଟେଲ୍ ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ବୁଝେଇବି। ତା ପୂର୍ବରୁ କହିବାକୁ ଚାହୁଁଛି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ସେମାନଙ୍କ ସାଙ୍ଗସାଥୀମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ମଧ୍ୟ ଏହାର ଡିଟେଲ୍ ଡ୍ୟୁଟି ଉପରେ ଜାଣିପାରିବେ। କାହିଁକିନା ଆପଣଙ୍କର ଦରମା ରହିବ କେବଳ ମାତ୍ର 3,000 ଦରମା ରହିବ। ସୋ ସେ 3,000 ଭିତରେ ଆପଣଙ୍କର ସେ ସୀମିତ ଡ୍ୟୁଟି ରହିବ, କାହିଁକିନା ଆପଣଙ୍କୁ ଅଧିକ ଯେହେତୁ ସାଲାରୀ ନାହିଁ ତ ଡ୍ୟୁଟି ମଧ୍ୟ ସେତେ କଷ୍ଟ ମଧ୍ୟ ହେବ ନାହିଁ। ଓକେ, ପ୍ରଥମ କଥା ହେଲା ଆପଣ ଡ୍ୟୁଟି କ'ଣ କରିବେ ନା, ଆପଣମାନେ ଯେଉଁ ଜାଣିଥିବେ ଅଙ୍ଗନବାଡ଼ି ୱାର୍କର ଯେଉଁ ଅଛନ୍ତି ସେମାନେ ଯେଉଁ ହେଲ୍ପର କାମ କରନ୍ତି, ଯେମିତିକି କୁକିଂ କରିବା, ପିଲାଙ୍କର ଯତ୍ନ ନେବା, ତ ସେଇ ଉପରେ ସେମାନେ ସେମାନଙ୍କ କାମ କରିବେ। ଓକେ, ଯେମିତିକି ଲଞ୍ଚ ଟାଇମ୍ରେ ସେମାନଙ୍କ ଖାଦ୍ୟ ଧୁଆଧୁଇ କରିବା, କେଉଁ ପିଲା ଖାଇପାରିନି ସେମାନଙ୍କୁ ଖୁଆଇ ଦେବା, କେଉଁ ପିଲା ବାଥରୁମ୍ ଯିବ ଛୋଟ ଛୁଆ ସାଙ୍ଗରେ ବାଥରୁମ୍ ନେବା। ଓକେ, ତ ଏଇ ହେଉଛି ଶିଶୁ ସେବିକାମାନଙ୍କର ଡ୍ୟୁଟି କାମ। ତ କାମ ସେମାନେ କେତେ ଘଣ୍ଟା କରିବେ, ସେମାନେ ଯେତିକି ସମୟ ସ୍କୁଲ ଆୱାର ରହୁଛି ସେତିକି ସମୟ ପର୍ଯ୍ୟନ୍ତ ସେମାନେ ସମସ୍ତେ ଡ୍ୟୁଟି କରିବେ। ସ୍କୁଲ ଯେତେ ସମୟ ଖୋଲା ରହୁଛି, ଯେମିତି ଆମର ମିନିମମ୍ ରହୁଛି ସକାଳ 10ଟାରୁ ଦିନ 4ଟା ପର୍ଯ୍ୟନ୍ତ, ସେମାନେ ସେତିକି ସମୟ ସ୍କୁଲରେ ପ୍ରେଜେଣ୍ଟ ରହିବେ। ଦେନ୍ ନେକ୍ସଟ କ'ଣ ହେଉଛି ନା ଛୁଟି। ଏ ଛୁଟି ସେମାନେ କେମିତି ପାଇପାରିବେ? ଦେଖନ୍ତୁ, ଯେମିତି ଗଭର୍ଣ୍ଣମେଣ୍ଟର ହିସାବରେ ଛୁଟି ଯେମିତି ମିଳିବା କଥା ମିଳିବ, ତ ସେମାନଙ୍କ ଛୁଟିକୁ ସେମାନେ ଆପ୍ଲିକେସନ୍ ମାଧ୍ୟମରେ ଯେ ସ୍କୁଲର ହେଡ଼ମାଷ୍ଟର ଥିବେ ସେମାନଙ୍କ ଅଣ୍ଡରରେ ଏମାନେ ଛୁଟି ଯିବେ, ସେମାନେ ଏମାନଙ୍କ ଛୁଟିକୁ ଆପ୍ରୁଭ୍ କରିବେ। କିନ୍ତୁ କେତେଟା ବର୍ଷକୁ ଛୁଟି ରହିବ ତ ସେଇ ହିସାବର ନୋଟିସ୍ ଆସିନି, ତ ଫୁଲ୍ ନୋଟିଫିକେସନ୍ ଆସିଯିବ, ସେଥିରେ ମେନସନ୍ ମଧ୍ୟ ହେଇଯିବ। ଓକେ, ତ ଏମାନଙ୍କ କଣ୍ଟ୍ରୋଲ ଅଫ୍ ପାୱାର, ଏମାନେ କାହା ନିର୍ଦ୍ଦେଶରେ କାମ କରିବେ? ସର୍ବପ୍ରଥମେ କହୁ, ଦେଖନ୍ତୁ, ଯେମିତି ଆମେ ଆମ ଘରେ ରହୁଛେ, ଆମର ଗାର୍ଡ଼ିଆନ୍ ରହୁଛନ୍ତି, ତାଙ୍କ ନିର୍ଦ୍ଦେଶରେ ଯେମିତି ଆମେ କାମ କରୁଛେ, ତ ଠିକ୍ ସେମିତି ସ୍କୁଲରେ ଯେଉଁ ହେଡ଼ମାଷ୍ଟର ରହୁଛନ୍ତି, ହେଡ଼ ଟିଚର ରହୁଛନ୍ତି, ସେମାନଙ୍କ ନିର୍ଦ୍ଦେଶରେ ଏମାନେ କାମ କରିବେ, ସେମାନଙ୍କ ନିର୍ଦ୍ଦେଶରେ ଏମାନେ ଛୁଟି ଯିବେ, ସେମାନେ ଯାହା ବି ନିର୍ଦ୍ଦେଶ ଦେବେ ଗଭର୍ଣ୍ଣମେଣ୍ଟ ନିୟମ ରୁଲ୍ ଅନୁସାରେ ଏମାନେ ସେଇ କାମ କରିବେ। କିନ୍ତୁ ତା ବୋଲି ନୁହେଁ ଯେ ହେଡ଼ ସାର୍ କହିବେ କି ଯାଅ ମୋ ଘରେ କାମ କରିବ, ଏଇ କାମ କର ସେ କାମ କର, ଯେଉଁଟାକି ଆଉଟ୍ ଅଫ୍ ଲ, ଯେଉଁଟାକି ନିୟମ ବାହାରେ ଅଛି, ସେଇଟାକୁ ହେଡ଼ମାଷ୍ଟର ମାନେ ହେଡ଼ ସାର୍ ମାନେ କିଛି ବି କହିପାରିବେ ନାହିଁ। ଆପଣ ମନେ ରଖନ୍ତୁ, ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଏଇ ଯେଉଁ ଶିଶୁ ସେବିକାର ଡ୍ୟୁଟି ରହୁଛି, ଡ୍ୟୁଟି ଉପରେ ମଧ୍ୟ ଆପଣ ଜାଣିବା ନିହାତି ଦରକାର। ଦେଖନ୍ତୁ, କିଛି ଲୋକ ଭାବୁଥିବେ କି ଆମେ ପିଲାଙ୍କୁ ପାଠ ପଢ଼େଇବୁ, ନା ସେଟା ନୁହେଁ। ଆପଣଙ୍କୁ ଏଇ ଯେଉଁ ଶିଶୁ ସେବିକାକୁ ଗଭର୍ଣ୍ଣମେଣ୍ଟ ଏଇଥିପାଇଁ କାଢ଼ିଛି, ଯେଉଁ ଆମର ସ୍କୁଲ ଟିଚର ମାନେ ସେମାନଙ୍କର ଦାୟିତ୍ୱ ଅଧିକ ହେଇଯାଉଛି, ସେମାନଙ୍କର ଦାୟିତ୍ୱ ଅଧିକ ହେଇଯାଉଛି। ଯେମିତି ଜନଗଣନା ରହୁଛି, ଇଲେକ୍ସନ ସମୟରେ ଡ୍ୟୁଟି ରହୁଛି, ସର୍ଭେ ବିଭିନ୍ନ ପ୍ରକାର ସର୍ଭେ ରହୁଛି, ଗଭର୍ଣ୍ଣମେଣ୍ଟ ସ୍କିମ୍ ରହୁଛି, ଏଇସବୁ ଯେଉଁ କାମ ଗଭର୍ଣ୍ଣମେଣ୍ଟ ଟିଚର ମାନେ କରୁଛନ୍ତି, ତ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଏଇ କାମରେ ରଖାହେଉଛି। କିନ୍ତୁ ଫୁଲଫିଲ୍ ଉପରେ କହିବାକୁ ଗଲେ ୟାର କିଛି ଭ୍ୟାଲ୍ୟୁ ହିଁ ନାହିଁ। ଦେଖନ୍ତୁ, ଯେମିତିକି ଖାଲି ଆମର କ'ଣ ହେଉଛି ନା, ଏଥିରେ ଭର୍ତ୍ତି ଖାଲି ଏମ୍ପ୍ଲୟମେଣ୍ଟ ଖାଲି ପୂରଣ କରିବା ନାଁରେ ଏ 45,000 ଏଟାକୁ
ଭର୍ତ୍ତି କରାଯାଉଛି କିନ୍ତୁ କାମ କିଛି ନାହିଁ କାହିଁକିନା ଏଥିରେ ଟିଚରମାନଙ୍କର କିଛି ବି କାମ ହାଲକା ହେବାର ଚାନ୍ସ ନାହିଁ, 1% ନାହିଁ। କାହିଁକିନା ଟିଚରମାନେ ଯେଉଁ କାମ କରୁଥିଲେ ସେଇ କାମ କରିବେ। ଏମାନେ ଖାଲି ଜଷ୍ଟ ସେମିତି ଯେଉଁ ପ୍ରଥମ ଦ୍ୱିତୀୟ ଶ୍ରେଣୀ ଛୁଆ ଅଛନ୍ତି ସେମାନଙ୍କୁ କେୟାର ଟେକର ଭାବେ ମାନେ କାମ କରିବେ। ତ ଆଜିର ଭିଡ଼ିଓର ମୋଟିଭ୍ ଥିଲା ଡ୍ୟୁଟି ଅଫ୍ ଶିଶୁ ସେବିକା। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିବେ ଏବଂ କମେଣ୍ଟ କରିବେ। ଆପଣମାନେ ଶିଶୁ ସେବିକାମାନଙ୍କ ପାଇଁ ଶିଶୁ ସେବିକା ଫର୍ମ ପକାଇବା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର ଅଲ୍ ଡିଟେଲ୍ ଆପଣ ଭିଡ଼ିଓ ମାଧ୍ୟମରେ କମେଣ୍ଟ କରିପାରିବେ। ମୁଁ କମେଣ୍ଟରେ ନିଶ୍ଚୟ ମଧ୍ୟ ରିପ୍ଲାଏ ଦେବି। ତା ସହିତ ଭିଡ଼ିଓ ଡିସ୍କ୍ରିପସନ୍ ଲିଙ୍କରେ ଟେଲିଗ୍ରାମ ଲିଙ୍କ ଦିଆଯାଇଛି, ଆପଣ ଜଏନ୍ କରନ୍ତୁ ଯାହାଦ୍ୱାରା ଆପଣ ସମସ୍ତ ପ୍ରକାର ଇନଫର୍ମେସନ୍ ପାଇପାରିବେ।